ଜଗତର ନାଥ ପତି ଅଟନ୍ତି ଯେ ଶିବ, ସଂସାର ପାଲନ ସେ ତ କରୁଛନ୍ତି ଦେଖ। ନ୍ୟାୟ ଅନ୍ୟାୟକୁ ସେ ତ କରିବେ ବାରଣ, ଦୁଷ୍ଟକୁ ଦଳିବେ ସେ ତ ସନ୍ଥକୁ ପାଲନ। ଏହି ପରୀକ୍ଷାରେ ରୂପ କଲେ ମାନ ତେଜ, ରୂପ ଯୁଗ ଆଣିଛନ୍ତି ଅରୂପରେ ଜାତ। ସଂସାରର ଫଳ କର୍ତ୍ତା ଲାଗିଅଛି ମୂଳ, କେମନ୍ତ ମହିମା ଜାତ କରିଲେଟି ଶିବ। ଶିବ ଭୋଳାନାଥ ସେ ତ ଅଟନ୍ତି ମହିମା, ତାଙ୍କର ଜାତ ନାମାନ ଲାଗିଅଛି ସିନା। ଚକ୍ରଧର ନଗ୍ର ନାଶୀ କରି ନିବାରଣ, ଜ୍ୟୋତିର୍ମୟ ଜ୍ଞାନ କଥା କହିବେଟି ଶୁଣ। ଏମନ୍ତ ନାମ ମହିମା କରିଲେ ବିଚାର, ଶୂନ୍ୟ ବ୍ରହ୍ମ ଟେକି ଦେଲେ ପ୍ରଭୁ ନିରାକାର। ନିରାମୟ ଦେଖୁଛନ୍ତି ନୀଳଧାମ ସେହି, ରୂପ ଯୁଗ ଲେଖିଛନ୍ତି ଅବତାର ହୋଇ। ଶୂନ୍ୟ ବ୍ରହ୍ମରୁ ଯେ ଜାତ କଲେ ନିରାକାର, ନିବେଦନ ଜାତ କଲେ ବ୍ରହ୍ମାଣ୍ଡ ଠାକୁର। ଅନନ୍ତ ମହିମା ଜାତ ହେଲାଣି ଉତ୍ପତ୍ତି, ସଂସାରର ଜାତମୟ ଲାଗିଅଛି ସୃଷ୍ଟି। ଏମନ୍ତ କରତା ଯୋଗ କରିଲେ ଆସନ, ତେଣୁ କହିଛନ୍ତି ଭୀମ ଦାସ ଏବେ ଶୁଣ। ବଚନ ତାହାଙ୍କର ଅଟଇ ମାଲିକା, ଶୁଣ ଶୁଣ ଲେଖିଛନ୍ତି କରି ଚିତ୍ର ଲେଖା। ଗୋବିନ୍ଦ ଚରଣ ଦାସ ଭିଆଣ ଯେ କରେ, ସକଳ ମହିମା ଜାତ ଆଣିଛନ୍ତି ରୂପେ। ଏମନ୍ତ ବିଚାର ବାଣୀ କହବେ गे ହରି, ସକଳ ବିଚାର କଥା ଲଗାଇଲେ ସେହି। ଆନନ୍ଦିତ ରୂପ ଯୁଗ ଅନୁଭବ କୀର୍ତ୍ତି, ମହାଯୋଗ ଲଗାଇଲେ କଲେ ଅନୁମତି। ଏ ଜ୍ଞାନ ବିଚାର କଥା କଲେ ଭାବଗ୍ରାହୀ, ସକଳ ବିଚାର କଥା ଲେଖିଛନ୍ତି କବି। ଆନନ୍ଦ ମହିମା ଜାତ କରାଇ ଭୁବନ, ସତରଙ୍ଗେ ଲେଖିଛନ୍ତି ଭୀମ ଦାସ ଜାଣ। ତାହାଙ୍କ ମୂରତି ଅଟେ ଅଲେଖର ଜ୍ଞାନ, ସକଳ ଲେଖିଛନ୍ତି ପ୍ରଭୁ ନାରାୟଣ। ଅଲେଖ ଭୁବନେ ଜାତ ଉତ୍ପତ୍ତି ମହିମା, ତେଣୁ ଲେଖିଛନ୍ତି ତାହା କରିଛନ୍ତି ବାନା। ରୂପ ଯୁଗ ଅବତାର ହୋଇଲାଣି ବାଣୀ, ଯାହା ଲେଖିଛନ୍ତି ତାହା କବି ଅଟେ ସେହି। ସଂସାରର ମାୟା କବି ଭିଆଣ ଯେ କଳେ, ତପୋବଳେ ପାଇଥିଲେ ବ୍ରହ୍ମାଣ୍ଡର ମୂଳ। ଜଗତର ଦେଖି ତାହା କରିଛନ୍ତି ଗୁରୁ, ଆପଣା ମନ୍ଦିରେ ଯାଇ ପ୍ରବେଶ ଯେ ସବୁ। ରୂପ ଯୁଗନାଥ ପତି ଅବତାର ଜ୍ଞାନ, ସତରଙ୍ଗେ ଭିକ୍ଷା ମାଗି ଗଲେ ଦାସ ଜାଣ। ଦାସ ଅନନ୍ତ ଭିକ୍ଷା ମାଗିଲେଟି ତେଣୁ, ତେଣୁ କରି ଫଳ ତାହା ପାଇଲେଟି ସବୁ। ଏହି ଫଳ ବିଚାରଣ କରି ନିରାକାର,
ଭିକ୍ଷା ମାଗି ଗଲେ ଗ୍ରାମ ଗ୍ରାମ ଦେଶ। ଜଗତ ଠାକୁର ସେ ତ ଅଟନ୍ତି ବ୍ରହ୍ମାଣ୍ଡ। ସତରଙ୍ଗେ ଜନ୍ମିଥିଲେ ଭୀମ ଦାସ କନ୍ଦ। ତାହାଙ୍କର ବାନା ରୂପେ ଦେଇଲେ ଉତ୍ପତ୍ତି। ସଂସାରର ଯାହା ରୋଗ ଲେଖିଥିଲେ କବି। କେତେ କେତେ ରୋଗ ବ୍ୟାଧି ଲେଖି ରଖିଥିଲେ। ଅନ୍ତର ଭିତରେ ବାନା ଟେକି ନ ଚାଲିଲେ। ରୂପ ଯୁଗ ଅବତାର କରିଣ ଭିଆଣ। ସତ୍ୟ ରଙ୍ଗେ ଦେଉଥିଲେ ପ୍ରଭୁ ଦର୍ଶନ। ପ୍ରଭୁଙ୍କୁ ଯେ ଦର୍ଶନ ଲଗାଇ ନଚିତେ। ଏହି ଭାବ ରଙ୍ଗ କଥା ଦୁନିଆରେ ଅଛେ। ସକଳ ବିଚାରଣ କଲେ ମହାଯୋଗୀ। ମହାମନ୍ତ୍ର ଟେକି ଦେଲେ ସଂସାରର ଶକ୍ତି। ତେଣୁ କରି ପାଇଗଲେ ସବୁ ଫଳ ଦାନ। ରୂପ ଯୁଗ ପାଇଗଲେ ଅବତାର ନାମ। ବିଚାର କରିଲେ ସୃଷ୍ଟି ମହାବାହୁ ରୂପ। ଶକ୍ତି ବଲେ ବିଚାରିଲେ ମହାଦାସରଥ। ସକଳ ଯେ ନାମ ତାଙ୍କର ଅଟଇ ମହିମା। ଏମନ୍ତ ଯେ ଗୁଣ କୀର୍ତ୍ତି ଲେଖୁଛନ୍ତି ବାନା। ଯେଉଁଆଡ଼େ ଗଲେ ତେଣୁ ଲେଖିଲେ ବାଣୀ। ସକଳ ମନ ଭିତରେ କରିଲେ କାହାଣୀ। ରୂପ ଅବତାର ଦେଖି ଚକିତ ହୋଇଲେ। ସୁନରୁ ବାରତା ଗୁଣ ଏକା ପାଇଥିଲେ। ପିନ୍ଧିଲେ ଯେ ବସନ ଯେ ରଖି ନାରାୟଣ। ସକଳ ବସନ ମାନ ପିନ୍ଧିଛନ୍ତି ଜାଣ। ବକଳ ଧାରଣ ସେ ତ କରିଲେ ବାଣୀ। ସକଳ ବିଚାର କଥା କହ ଏବେ ମଣି। ଏହି ପରୀକ୍ଷାରେ ନାମ କରି ନିବେଦନ। ବକଳ ପିନ୍ଧି ଧାରଣ କଲେ ନାରାୟଣ। ରୂପ ଯୁଗ ଅନୁମତି କରାଇଲେ ସୃଷ୍ଟି। କେମନ୍ତ ଭିଆଣ କଥା ଲେଖିଥିଲେ କବି। ତାହାଙ୍କର ଦୁଃଖ ଅଟେ କାହୁଣୀର ଫଳ। ସକଳ ଯେ ଲେଖିଥିଲେ ମହାଯୋଗର କାଳ। ଏମନ୍ତ ଯେ ଦୁଃଖ ତାଙ୍କର ଅଟେ ଅବତାର। କେମନ୍ତ ଯେ ଲେଖିଥିଲେ ଭୀମ ଦାସ କନ୍ଦ। କେଡ଼େ ଦୁଃଖେ କଷ୍ଟେ ସେ ତ ପାଇଥିଲେ ପୋଥି। ପୃଥିବୀର ଫଳ କଥା ଲେଖିଦେଲେ କବି। ଅନନ୍ତ ମହିମା ଜାତ କରାଏ ଭକତି। ଭାବ ରଖିଥିଲେ ତାଙ୍କର ମନରେ ଯେ ଶକ୍ତି। ଆପଣା ଯେ ଗୋର ଦେବ ଆପେ ରକ୍ଷା କରି। ତେଣୁ କରି ଶିକ୍ଷା ପାଇଥିଲେ ଦେବ ହରି। 64 ଯୁଗ୍ନିକୁ ଯେ କାଟି ପକାଇଲେ। ତେଣୁ କରି ଶିକ୍ଷା ଫଳ ଦାନ ଯେ ପାଇଲେ। ଅନ୍ତର ଭିତରେ ତାଙ୍କର ଥିଲା ଗୁରୁଦେବ। ମାତା ଗର୍ଭେ ଜନ୍ମ କଥା ପାଇଥିଲେ ଫଳ। ସଂସାର ମୁକ୍ତି ଫଳ ପାଇଥିଲେ ଯାହା। ତାହା ଲେଖିଛନ୍ତି କବି ଆଦର୍ଶନ ମାୟା। ବହିଛନ୍ତି ମାୟା ମୋହି ଲାଗିଅଛି ଫଳ। ତେଣୁ କରି ଲେଖିଛନ୍ତି କବି କଲେ କାଳ। ଯୁଗ ଯୁଗାନ୍ତର ତାଙ୍କର ଅଟଇ ମହିମା।
ଯାହା ଲେଖିଥିଲେ କବି ଆଦର୍ଶରେ ବାନା। ସତ୍ୟ ଗୁରୁ ସତ୍ୟ ସାଇ ସତ୍ୟ ନିବେଦନ, ସତ୍ୟରେ ପାଇଲେ ତାଙ୍କର ନାମ ଦର୍ଶନ। ଏହି ରୂପ ଅନୁଭବ ପାଇଲେ ମୂରତି, ଜଗତର କଥା ସେ ତ ଲେଖିଛନ୍ତି କବି। ଆନନ୍ଦ ଯେ ଫଳ ମାନ କରିଲେ ବିଚାର, ସ୍ୱର୍ଗ ଭୁବନରୁ ଜାତ କଲେ ନିରାକାର। ନିବେଦନ ଅନନ୍ତ ଯେ ମହିମା ଯେ କୃପା, ଯାହା ଲୟ କୀର୍ତ୍ତି ଦେଲେ ସକଲ ଯେ ମାୟା। ଜଗତର ସାଇ ସେ ତ ଅଟନ୍ତି ମହାମୁନି, ଶ୍ରେଷ୍ଠ ଗୁରୁ ଅଟନ୍ତି ଯେ ଭୀମ ଦାସ ସବୁ। ଧର୍ମ କଲା କର୍ମ କଲା ଲାଗିଅଛି ଲୀଳା, ସବୁ ପାପ ଯୋଗେ ତାହା ପଡ଼ିଲାଣି ଏକା। ଧର୍ମ ପୂର୍ଣ୍ଣ ନାମ ତାଙ୍କର ଅଟଇ ଦେବାଣୀ, ଯାହା ଲେଖିଛନ୍ତି ଜୀବ ଜୀବର କାହାଣୀ। ଏମନ୍ତ ମହିମା ଜାତ କଲେ କୃପା ଫଳ, ଏହି ଜାତ କରିଛନ୍ତି ସକଲ ଯେ କାଳ। ମୂଳ ଜାତ କରାଇଲେ ପ୍ରଭୁ ନାରାୟଣ, ସକଲ ଯେ ଜାତ କଲେ ଦେବ ଭଗବାନ। ରୂପ ଯୁଗ ଅବତାର କରିଲେ ଭିଆଣ, ମୁକ୍ତିର ଫଳ ତାହା ଲାଗିଅଛି ଜାଣ। ଜଗନ୍ନାଥ ଦାସ ଲେଖିଥିଲେ ପାଦ ପଦ୍ମ ନିବେଦନ, ଗୁରୁ ଆତ୍ମା ଗୁରୁଦେବ ଲେଖିଥିଲେ ଚିହ୍ନ। ଜଗତର ସ୍ୱାମୀ ଅଟେ ବଡ଼ ମହାମୁନି, ତାଙ୍କର ବିଚାରଣ। ସ୍ୱର୍ଣ୍ଣରୁ ମାର୍ଗେ ଆସୁଅଛି ଏକା, ଗୋବିନ୍ଦ ଚରଣ ଧ୍ୟାନ। ଯୋଗ ରୂପେ ପାଇଥିଲେ ପୃଥିବୀକୁ ଜାଣ, ଯୋଗ ଫଳ ମାନ ତାହା କରିଲେ ଉତ୍ପତ୍ତି। ସଂସାରର ଫଳ ଯୋଗ ପାଇଲେ ଯେ ସୃଷ୍ଟି, କର୍ମ ନିବେଦନ ନିରାକାର ନିରଞ୍ଜନ। ଯାହା ଲେଖିଛନ୍ତି ଜୀବ ପରମ କାରଣ, ଏହି ପରୀକ୍ଷାରେ ଯାହା ଲେଖିଥିଲେ କବି। ଆନ୍ତର ଭିତରେ ଯାହା ଲେଖିଥିଲେ ଆସି, ଗୋବିନ୍ଦ ଜ୍ଞାନ ତାହା ଲେଖିଲେ ଆପଣ। ହୃଦୟକୁ ଧ୍ୟାଇ ତାହା କରିଲେ ନିର୍ମାଣ, ଚକ୍ରଧର ମହାଋଷି କରିଥିଲେ ଚିହ୍ନ। ଜଗତର ସ୍ୱାମୀ ସେ ତ ଅଟନ୍ତି ଯେ ଜାଣ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଲେଖିଥିଲେ ନାମ ଗୁରୁଙ୍କର ଆପଣ। ଏହି ଧ୍ୟାନ ଯୋଗ ପାଇଥିଲେ ପୃଥିବୀର ଫଳ, ଲାଗିଅଛି ଲୟ କୀର୍ତ୍ତି ମହିମା ଯୋଗ ସୃଷ୍ଟି। ଆତ୍ମା ଫଳ ଗୋଟି, ନିରାକାର ନିରଞ୍ଜନ ରୂପ ମହିମା ଲାଗିଅଛି ଫଳ।